कहाँपाई मिलनर पथ प्रेम कहाँपाई मिलनर पथ कहाँपाई प्रेरणार प्रथम सोपान हेले मोपाई प्रेम गोटे झड़ हेले मोपाई प्रेम गोटे झड़ जो झड़र तांडवरे मु बारंबार क्षेत आउ विक्षेत से क्षेत्रु निर्गत असह्य जंत्रणा से क्षेत्रु निर्गत असह्य जंत्रणा से जंत्रणा ही मापिपारे मो प्रेमर गभीरता से जंत्रणा ही मापिपारे मो प्रेमर गभीरता मो प्रेम आउ तुम प्रेम। हेलो गाइज, वेलकम टू माय यूट्यूब चैनल सुशांत लेजेंड ब्लॉग्स। आज आम गोटे कवितार सुटिंग करने जाऊँ जे आम पाखे कवि रही विश्वजीत। तो वीडियो केमती लगला जनइबे एवं कविता सुनबे। तुम अनुभव सिना कहे प्रेम एक आभिजात्यर चिन्ह प्रेम कम दाम वस्तु किंतु मु अनुभव शून्य नीरव प्रेमिक किंतु मु अनुभव मो छोट हृदय किणी पारे ना तुम ଏଇଠି ଗୋଟେ ସୁଟ୍ ନେଇଯିବା ଗୋଲାପ ଗୋଲାପ ଫୁଲ ରହିଛି। ତ ପ୍ରେମର ଯେହେତୁ କବିତା ତ ପ୍ରେମ ଭିତରେ ରହିବା ଦରକାର। ରୋଜ୍ ଗାର୍ଡ଼େନରେ ସୁଟିଂ ହେବ। ତ ଷ୍ଟାର୍ଟ କରିବା ଦେଖ ଆରାମରେ ଛାନି ହେବନି ସେଇଟା ଯୋଉ ଲାଷ୍ଟ କିନ୍ତୁ ମୋ ପ୍ରେମ ଶାଶ୍ୱତ ମୋ ପ୍ରେମ ଫଗୁଣର ଫୁଟାଫୁଲ ଅବା ବସନ୍ତର ଓକିଳ ରାଗିଣୀ ମୋ ପ୍ରେମ ମେଘମିଶା ଇନ୍ଦ୍ରଧନୁ ତ ପୁଣି ଭିଜା ସକାଳର ସୋରିଷ ଫୁଲ ଯାହାର ମୂଲ୍ୟ ଅମୂଲ୍ୟ ମୋ ପ୍ରେମ ଆଉ ତୁମ ପ୍ରେମ। ଅଧିକ ଇମୋସନ ନୁହେଁ କାହାରି ପ୍ରେମିକ କିନ୍ତୁ ମୋ ପ୍ରେମ ଶାଶ୍ୱତ ପ୍ରେମ ପ୍ରେମ ମୋ ପାଇଁ ମରିଚିକା ଫଗୁଣ ମୋ ପାଇଁ ସାତ ସ୍ୱପ୍ନ ଅମାବାସ୍ୟାର ଗାଢ ଅନ୍ଧାର ଭିତରେ ଜହ୍ନର ପରିକଳ୍ପ ନାହିଁ ମୋ ପ୍ରେମ ମୋ ପ୍ରେମ ଆଉ ତୁମ ପ୍ରେମ। କବିତାର ସୁଟିଂ ପ୍ରାୟ ସରିଯାଇଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଏହାପରେ ଆମର ଆସିବ ଫୁଲ୍ ଭିଡ଼ିଓ ଯାହାକି କବିତାର ଫୁଲ୍ ଭିଡ଼ିଓ। ତ ସେଥିପର୍ଯ୍ୟନ୍ତ ବିଦାୟ। ଅନୁଭବ ସିନା କହେ ପ୍ରେମ ଏକ ଆଭିଜାତ୍ୟର ଚିହ୍ନ ପ୍ରେମ କମ୍ ଦାମର ବସ୍ତୁ କିନ୍ତୁ ମୁଁ ଅନୁଭବ ଶୂନ୍ୟ ନିରବ ପ୍ରେମିକ ସେ ନିରବତା ମୋର ମାପିପାରେ ନାହିଁ ପ୍ରେମକୁ ଆଉ ମୋ ଛୋଟ ହୃଦୟ କିଣିପାରେ ନାହିଁ ତମର ପ୍ରେମକୁ ମୋ ପ୍ରେମ ଆଉ ତୁମ ପ୍ରେମ। Subscribe now and press the bell icon. Never miss an update.